ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣମାନେ ଜାଣିଛନ୍ତି କି ଅନଲାଇନ୍ କେମିତି ଆମେ ଗୋଟେ କ୍ୟାରିୟର ଷ୍ଟାର୍ଟ କରିପାରିବା? ଆପଣ ଯେଉଁ କୌଣସି ବି ସେକ୍ଟର ବି ଥାଆନ୍ତୁ, ଆପଣ ଡାଟା ଏଣ୍ଟ୍ରି କାମ କରନ୍ତୁ, ଆପଣ ଗ୍ରାଫିକ୍ସ ଡିଜାଇନର ହୁଅନ୍ତୁ, ଆପଣ ଭିଡ଼ିଓ କି ଆନିମେସନ୍ କରନ୍ତୁ, ଆପଣ ମାର୍କେଟିଂ ବି କରନ୍ତୁ, ଆପଣ ଯାହା ବି କରନ୍ତୁ, ଫ୍ରିଲାନ୍ସିଂ କାମ କରିପାରିବା। ଫ୍ରିଲାନ୍ସିଂ କରିବା ପାଇଁ ହେଲେ ମୁଁ ଆଜି ଆପଣମାନଙ୍କୁ ଗୋଟେ ସାଇଟ୍ ବିଷୟରେ ଆଲୋଚନା କରିବା। ଆମେ ଆଜି ଗୋଟେ ସାଇଟ୍ ହେଉଛି ଫିଭର ଡଟ୍ କମ୍। ଫିଭର ଡଟ୍ କମ୍ରେ ଆପଣମାନେ ଦେଖିପାରୁଥିବେ, ଫିଭର ଡଟ୍ କମ୍ ମାଧ୍ୟମରେ ବହୁତ ଗୁଡ଼ିଏ ଏଠି ଅପସନ୍ ଆସୁଛି। ଆପଣ ଦେଖନ୍ତୁ ଗ୍ରାଫିକ୍ସ ଡିଜାଇନ୍, ଗ୍ରାଫିକ୍ସ ଡିଜାଇନ୍ ଭିତରେ ଦେଖନ୍ତୁ ଆପଣଙ୍କ logo design, brand style guide, business card, stationery, illustration, tattoo, game design, book design, ଆପଣଙ୍କର ଆଲବମ୍ କଭର ଡିଜାଇନ୍, ଆପଣଙ୍କର ଫଟୋସପ୍, ଆପଣଙ୍କର web designing, banner designing, brochure designing, catalogue designing, ଆପଣଙ୍କର 3D architect ବି ଏଥିରେ ଅଛି। ବହୁତ ଗୁଡ଼ିଏ ଏଥିରେ ଅପସନ୍ ଅଛି। ଆପଣଙ୍କର ବିଜନେସ୍ ରିଲେଟେଡ୍ ପ୍ରୋଗ୍ରାମିଂ, ଆପଣ ଏମିତିକି ଯଦି ସଫ୍ଟୱେର୍ ଉପରେ କିଛି କରିବା ପାଇଁ ଚାହୁଁଛନ୍ତି ଫ୍ରିଲାନ୍ସିଂ, ଆପଣ software development, coding, music video creation, audio creation, ବହୁତ ଗୁଡ଼ିଏ ଆପଣଙ୍କର ପ୍ରୋଫାଇଲ୍ ଏଥିରେ ଆପଣ ତିଆରି କରିପାରିବେ। ଆପଣ ଯେଉଁ ଯେଉଁ ଆପଣ ଯେଉଁ କ୍ଷେତ୍ରରେ ଆପଣ ଷ୍ଟ୍ରଙ୍ଗ ଅଛନ୍ତି, ତ ସେ କ୍ଷେତ୍ରରେ ଆପଣ ଏଥିରେ କ୍ୟାରିୟର ଷ୍ଟାର୍ଟ କରିପାରିବେ। ତ ଆମେ ଡିସ୍କସନ୍ କରିବା, ଏଥିରେ କ୍ୟାରିୟର ଆମକୁ ଷ୍ଟାର୍ଟ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ। ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଫିଭର ଡଟ୍ କମ୍ କ'ଣ, ଆମେ ଫ୍ରିଲାନ୍ସିଂ ଆମେ କ'ଣ, ଏ ଜିନିଷଟା, ଏସବୁ କନସେପ୍ଟ କ'ଣ, ଆଉ କେମିତି ଏଇଟା କାମ କରେ, କେଉଁ ପ୍ରୋସେସରେ କାମ କରେ। ତ ଆପଣମାନେ ଜାଣିଥିବେ Amazon dot com. Amazon dot com ହେଉଛି ଆପଣ ଯେଉଁ କୌଣସି ସପିଂ କରିଥିବେ ଆମାଜନ୍ ଡଟ୍ କମ୍ ସାଇଟ୍ରୁ କି ଆମାଜନ୍ ଡଟ୍ ଇନ୍ ସାଇଟ୍ରୁ, ତ ଏଥିରେ କ'ଣ ହୁଏ? ଆମାଜନ୍ କ'ଣ ଆପଣଙ୍କୁ କୌଣସି ଜିନିଷ ବିକେ କି? ଏଥିରେ ଆମାଜନ୍ର ନିଜର ପ୍ରଡ଼କ୍ଟ କିଛି ନଥାଏ। ପ୍ରଡ଼କ୍ଟ ଯେଉଁମାନେ ଏଠି ସେଲର୍ ଥାଆନ୍ତି, ସେଲର୍ ରେଜିଷ୍ଟର୍ଡ କରନ୍ତି ଆମାଜନ୍ରେ, ତାଙ୍କ ପ୍ରଡ଼କ୍ଟକୁ ଆଣିକି ସେ ଆମାଜନ୍କୁ ଆସନ୍ତି। ତ ଆମାଜନ୍ କଷ୍ଟମର ପାଖକୁ ଆସେ। ତ ଆମାଜନ୍ ପାଖରେ କଷ୍ଟମର ଅଛନ୍ତି। ମନେ କରନ୍ତୁ ଆପଣ ଗୋଟେ ଜିନିଷ କିଣିବେ, ମୁଁ ଗୋଟେ ଜିନିଷ ବିକୁଛି। ମନେ କରନ୍ତୁ ମୁଁ କୌଣସି ଗୋଟେ ଜିନିଷ ବିକୁଛି, ଠିକ୍ ଅଛି, ମୁଁ ହେଲି ସେଲର୍। ତ ମୁଁ ରେଜିଷ୍ଟ୍ରେସନ୍ କରିଛି ଆମାଜନ୍ରେ, ମୁଁ ସେଲ୍ କରୁଛି। ତ ଆପଣ ତାକୁ କିଣିବେ। ଆପଣ ଆସିଲେ ମୋର ଗୋଟେ ପ୍ରଡ଼କ୍ଟକୁ କିଣିଲେ, ଆପଣଙ୍କୁ ଭଲ ଲାଗିଲା, ଆପଣଙ୍କୁ ରେଟ୍ ଠିକ୍ ଲାଗିଲା, ଆପଣ ସେ ପ୍ରଡ଼କ୍ଟ ମୋ ଠାରୁ କିଣିଲେ। ତ ଆପଣ ହେଲେ ବାୟର। ତ ଆମାଜନ୍ ହେଲା କ'ଣ? ଆମାଜନ୍ ହେଲା ଗୋଟେ ମାର୍କେଟ ପ୍ଲେସ୍, ଯେଉଁଠି ବାୟର ଆଉ ସେଲର୍କୁ ଏକାଠି କରେ। ଏ ବାୟରକୁ ସେଲର୍ ଦିଏ, ଯାହାଫଳରେ କି ସେ ପ୍ରତି ସେଲ୍ରେ ଆମାଜନ୍ ତାର କମିଶନ୍ ରଖେ, ଠିକ୍ ଅଛି। ତ ଠିକ୍ ସେଇଭଳି ଫିଭର ଡଟ୍ କମ୍ ହେଉଛି, ଯେମିତି ଆମାଜନ୍ ଗୋଟେ ମାର୍କେଟ ପ୍ଲେସ୍, ଫିଭର ଡଟ୍ କମ୍ ହେଉଛି ଗୋଟେ ଫ୍ରିଲାନ୍ସିଂ ମାର୍କେଟ ପ୍ଲେସ୍। ଆପଣ ଏଠି ଯିଏ କାମ ଦେବ ଆପଣଙ୍କୁ, ଆପଣଙ୍କୁ ଏଠି ଦେଖେଇ ଦେଉଛି, ଆପଣ ତଳକୁ ଟିକେ ଗଲେ ଜାଣିପାରିବେ। ଦେଖନ୍ତୁ, ଏଠି ଗୋଟେ ଅଛି ବିକମ୍ ଏ ସେଲର୍। ଆପଣ ଯଦି କିଛି ସେଲ୍ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କର ସର୍ଭିସକୁ, ଆପଣ ଯେକୌଣସି ବି ସେକ୍ଟରରେ ଥାଆନ୍ତୁ, ଆପଣ ଭିଡ଼ିଓ ଆନିମେସନ୍ କରନ୍ତୁ କି ଡିଜିଟାଲ ମାର୍କେଟିଂ କରନ୍ତୁ, ଗ୍ରାଫିକ୍ ଡିଜାଇନିଂ କରନ୍ତୁ କି ଡାଟା ଏଣ୍ଟ୍ରି ଅପରେଟ୍ କରନ୍ତୁ, ତ ଆପଣଙ୍କୁ ପ୍ରଥମେ ଫିଭର ଡଟ୍ କମ୍ରେ ରେଜିଷ୍ଟର୍ଡ କରିବାକୁ ପଡ଼ିବ ଆଜ୍ ଏ ସେଲର୍। ଓକେ, ତ ଆପଣଙ୍କୁ ଫିଭର କଷ୍ଟମର ଦରକାର, ସେଲ୍ କରୁନାହାନ୍ତି ଆପଣ ଫିଭରରେ, ଆପଣଙ୍କ ଭଳି ବହୁତ ଅଛନ୍ତି, ପୁରୁଣା ପୁରୁଣା ସେଲର୍ ବି ଅଛନ୍ତି ଏଇ ଫିଭର ଡଟ୍ କମ୍ରେ, ଯେଉଁମାନେ ଏକ୍ସପିରିଏନ୍ସ ଅଛି ଯେଉଁମାନଙ୍କର, ଆଉ ଯେଉଁମାନଙ୍କ ପ୍ରୋଫାଇଲ୍ ବି ବହୁତ ଷ୍ଟ୍ରଙ୍ଗ ଅଛି, ଠିକ୍ ଅଛି। ତ ସେ ବହୁତ ମାର୍କେଟିଂର କାମ ଅଛି, ଯେଉଁଟାକି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଡିସ୍କସନ୍ କରିବା। ପ୍ରଥମେ ଆମେ ଜାଣିବା, ଆପଣ ସେଲର୍ ହିସାବରେ ଆପଣ ଆମ ଫିଭର ଡଟ୍ କମ୍ରେ ରେଜିଷ୍ଟର୍ଡ କରିବେ। ରେଜିଷ୍ଟର୍ଡ କଲା ପରେ ଆପଣ ଏଠି ଦେଖିଦେଉଛି, ମନେ କରନ୍ତୁ ଆମେ ଏଠି ଦେଖିବା ଡାଟା ଏଣ୍ଟ୍ରି। Data entry project. ଦେଖନ୍ତୁ, ଏଠି ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ଗୋଟେ ଜଣେ ସେଲର, ଫ୍ରିଲାନ୍ସର। ଆପଣ ଆମେ ଏଠି ସେଲର ହିସାବରେ ଫ୍ରିଲାନ୍ସର କହିପାରିବା। ଇଏ ହେଉଛନ୍ତି freelancer. I will perfect data entry copy paste project, 393 ଟଙ୍କା। ତାଙ୍କର ମିନିମମ୍ ଚାର୍ଜେସ୍ ହେଉଛି 393 ଟଙ୍କା। ଆମେ ଦେଖିବା କ୍ଲିକ୍ କରି ଏଥିରେ। ଦେଖ, ମୁଁ ଆପଣଙ୍କୁ ଯେମିତି କହୁଥିଲି, ବେସିକ୍, ଷ୍ଟାଣ୍ଡାର୍ଡ଼, ପ୍ରିମିୟମ୍। ବେସିକ୍ରେ ଅଛି 393 ଟଙ୍କା, ଷ୍ଟାଣ୍ଡାର୍ଡ଼ ଅଛି 2358 ଟଙ୍କା, ପ୍ରିମିୟମରେ ଅଛି 4716 ଟଙ୍କା। ତ ଏଥିରେ ଡିଫରେନ୍ସ ଅଛି, ଆପଣ ପ୍ରିମିୟମରେ କେମିତି ସର୍ଭିସ୍ ପାଇବେ। ଯେହେତୁ ଅଧିକା ପଇସା ଜଣେ କଷ୍ଟମର ଆପଣଙ୍କୁ ଦେବ, ତ ଆପଣ କ୍ୱିକ୍ ସର୍ଭିସ୍ ଦେବେ, ଆପଣ ଭଲ କାମ କରିକି ଦେବେ ତାକୁ। ଆମର କରେକ୍ସନ୍ ପାଇଁ ବି ଆପଣଙ୍କୁ ଚାନ୍ସ, ଆପଣ ତାଙ୍କୁ ଚାନ୍ସ ଦେବେ। ତ ଷ୍ଟାଣ୍ଡାର୍ଡ଼ ବି ସେମିତି 15 hours delivery. I will do 15 hours all kind of copy paste, data entry and analysis, 4 day delivery. ଆପଣ 4 ଦିନରେ କାମ ପାଇବେ। ତାପରେ ଆପଣଙ୍କର ଏଇଟା ହେଉଛି 6 ଦିନରେ କାମ ପାଇବେ। 6 ଦିନରେ 4716 ଟଙ୍କା। ବେସିକ୍ରେ ଆପଣ 2 ଡେଜ୍ ଡେଲିଭରି। ତ ଏଇ ଡାଟା ଏଣ୍ଟ୍ରିରେ କ'ଣ ରହୁଛି ନା offline data entry, online data entry, PDF data entry, image data entry, data mining, data collection, PDF to Word, PDF to Excel କାମ। ଆପଣ ବହୁତ ଇଜି କାମ ଏସବୁ। ଆପଣ ଯଦି ଟିକେ ଟାଇପିଂ ସ୍ପିଡ୍ ଥିବ, ଆପଣ ଟିକେ ଇଣ୍ଟରନେଟ୍ ଉପରେ ନଲେଜ୍ ଥିବ, ଆପଣ ୟାକୁ ବୁଝିପାରିବେ। ତ କଥା ମୁଁ କହିବା କଥା ହେଉଛି କ'ଣ, ଆମେ ଯେଉଁ ଟାଇମ୍କୁ ୱେଷ୍ଟ କରିଦେଉଛେ ଫେସବୁକ୍ରେ ଆମେ ଚାଟିଂ କରି, ଟିକଟକ୍ରେ ଭିଡ଼ିଓ କରି, ଟିକଟକ୍ରେ ଆମେ ଭିଡ଼ିଓ ବ୍ରାଉଜ୍ କରି, ଆମେ ଯେଉଁ ଟାଇମ୍ ଗୁଡ଼ାକୁ ୱେଷ୍ଟ କରିଦେଉଛେ କି ସାଙ୍ଗସାଥିମାନଙ୍କ ସହିତ ଆମେ ଗୁଲି ଖଟି କରି ଯେଉଁ ଟାଇମ୍ ସବୁ ଆମେ ବର୍ବାଦ କରିଦେଉଛେ, ତ ସେ ଟାଇମ୍କୁ ଆମେ ଯଦି ପ୍ରପର୍ ୟୁଟିଲାଇଜ୍ କରିବା, ତ ନିଶ୍ଚିନ୍ତ ଭାବରେ ଆମକୁ ଷ୍ଟାର୍ଟିଂ ଟାଇମ୍ରେ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଯେକୌଣସି ବି କ୍ଷେତ୍ର ହେଉ, ଆମକୁ ଆରମ୍ଭ କରିବା, ଯେତେବେଳେ ଆମେ କାମ ଆରମ୍ଭ କରିବା, ଆମକୁ ନିଶ୍ଚିନ୍ତ ଭାବରେ ସଂଘର୍ଷ କରିବାକୁ ପଡ଼ିବ। ତ କିଛି ଦିନ ଗଲା ପରେ, 15 ଦିନ, ମାସେ, 2 ମାସ ପରେ ଆମେ ଯଦି ସେଇଟାକୁ କଣ୍ଟିନ୍ୟୁ କରିବା, ତ ନିଶ୍ଚିନ୍ତ ଭାବରେ ଆମକୁ ସକ୍ସେସ୍ ମିଳିବ। ଆଉ ଗୋଟେ କଥା ହେଉଛି କ'ଣ, ଯଦି ଆମେ ଦିନକୁ ଗୋଟେ ଘଣ୍ଟା, 2 ଘଣ୍ଟା ଆମେ ଯଦି ଟାଇମ୍ ଦେଇକି, ଯେଉଁ ଟାଇମ୍ ଆମେ ଅନ୍ନେସେସରି ୱେଷ୍ଟ କରିଦେଉଥିଲେ, ସେ ଟାଇମ୍କୁ ଆମେ ଯଦି ପ୍ରପର୍ ପ୍ଲାଟଫର୍ମରେ ୟୁଟିଲାଇଜ୍ କରିକି ଆମେ ଯଦି ମାସକୁ ଅତି କମ୍ରେ 10,000 ଟଙ୍କା ଯଦି ଆମେ ରୋଜଗାର କରୁଛେ, ତ କିଛି ଖରାପ ନାହିଁ। ଯଦି ଆପଣ ପ୍ରଫେସନାଲ୍ ଲେବୁଲ୍ରେ ଆପଣ ଏଥିରେ ଯଦି କାମ କରିବେ, ଫିଭର.କମ୍ରେ ଆପଣ ଯେକୌଣସି ବି ସବଜେକ୍ଟକୁ ଆପଣ ଚୁଜ୍ କରନ୍ତୁ, ଆପଣ ଡାଟା ଏଣ୍ଟ୍ରି କରନ୍ତୁ କି ୱେବ୍ ଡିଜାଇନ୍ କରନ୍ତୁ କି ଡିଜିଟାଲ୍ ମାର୍କେଟିଂ କରନ୍ତୁ କି ଭିଡ଼ିଓ ଏଡ଼ିଟିଂ କରନ୍ତୁ କି ଗ୍ରାଫିକ୍ ଡିଜାଇନିଂ କରନ୍ତୁ, ଯାହା ବି ଆପଣ କରନ୍ତୁ, କିନ୍ତୁ ଯେଉଁଟା କରିବେ ଆପଣ ସେଥିରେ ପରଫେକ୍ଟ ହୋଇଥିବା ଦରକାର। ପ୍ରଥମେ ପ୍ରାକ୍ଟିସ୍ କଲେ ଏଠି ଯେଉଁ କାମ ସବୁ, ଏ ପ୍ଲାଟଫର୍ମ ଯେଉଁ କାମ ସବୁ ହେଉଛି, ଯେଉଁ ଇଣ୍ଟରନ୍ୟାସନାଲ୍ ଲେବୁଲ୍ର କାମ। ତ ଇଏ ଆମ ମାନେ ପାଖ ମାର୍କେଟ କାମ ନୁହେଁ କି ଜଣେ ଆମକୁ କାମ ଦେଲା, ଆମେ ତ କାମ କଲେ, କାମଟା ତାର ପସନ୍ଦ ହେଲା ନାହିଁ, କରିଦିଅ, ଦେଇଦିଅ, ଆମ ଚିହ୍ନା ପିଲାଟା ତ କରିଦେଇଛି, ଯାହା ହେଇଛି ହେଇଛି, ଚଳେଇଦେବା। କିନ୍ତୁ ଏଠି ହେଉଛି ଇଣ୍ଟରନ୍ୟାସନାଲ୍ ଲେବୁଲ୍ର, ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ ଏଠି। ତ ଯାହାଫଳରେ କ'ଣ ହେବ, ଆପଣ ଯଦି ଏଣ୍ଟ୍ରି କରିବେ, ଆପଣ ଗୋଟେ ପ୍ରୋଜେକ୍ଟ ଆରମ୍ଭ କଲେ, ମନେ କରନ୍ତୁ ଆପଣ 200-300 ଟଙ୍କାରେ ଆପଣ ଗୋଟେ ପ୍ରୋଜେକ୍ଟ ଆରମ୍ଭ କଲେ, ଯେଉଁଟା ଆପଣଙ୍କ ସକ୍ସେସ୍ ହେଲା, ଯେଉଁ କଷ୍ଟମର ଆପଣଙ୍କ ପାଖରୁ ପ୍ରୋଜେକ୍ଟ ନେବ, ସେ ଆପଣଙ୍କୁ ପଜିଟିଭ୍ ଫିଡ଼ବ୍ୟାକ୍ ଦେବ। ତ ଯେଉଁ ପଜିଟିଭ୍ ଫିଡ଼ବ୍ୟାକ୍ ଆପଣଙ୍କୁ ନେକ୍ସଟ ଲେବୁଲ୍ରେ ବହୁତ ହେଲ୍ପ କରିବ। ଦେଖନ୍ତୁ ଆପଣ ଏଠି, ଆପଣ ଦେଖନ୍ତୁ, ଇଏ ହେଉଛନ୍ତି 4.8 ଷ୍ଟାର ରେଟିଂ ଆକୁ। ୟାଙ୍କର ଚାରି କଷ୍ଟମର ଅଛି, ଚାରି ଜଣ କଷ୍ଟମର ୟାଙ୍କୁ 4.8 ରେଟିଂ ଦେଇଛନ୍ତି। ତ ଇଏ ରେଟିଂ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣ ଧୀରେ ଧୀରେ ଜାଣିପାରିବେ। ମୁଁ ବି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଫଲୋଅପ୍ କରିବି କରିବା। ଦେଖନ୍ତୁ, ଇଏ ଯେଉଁ ଯେଉଁ ପ୍ରୋଫାଇଲ୍ ଯାହାର, ସେଥିରେ ଆପଣ ଦେଖନ୍ତୁ 99.99% positive customer reviews। ଆପଣ ଇଏ ମାନେ କାମ ପରଫେକ୍ଟ କାମ କରୁଛନ୍ତି, ଯିଏକି ଆପଣଙ୍କର member since January 2019, okay, part time କାମ କରୁଛନ୍ତି। ଆପଣ ବି ସେଇଭଳି ଏଥିରେ କାମ କରିପାରିବେ। ଆମେ ଆଉ ଗୋଟେ ଦେଖିବା ପ୍ରୋଫାଇଲ୍, ୟୁନାଇଟେଡ୍ କିଙ୍ଗଡମ୍। ଏ ପ୍ରୋଫାଇଲ୍ ନୁହେଁ, ଜଣେ କଷ୍ଟମର କାମ ଦେଇଛନ୍ତି, ଫିଡ଼ବ୍ୟାକ୍ ଦେଇଛନ୍ତି, ଦେଖନ୍ତୁ। ତ ଏ ଅନଲାଇନ୍ ମାର୍କେଟ ପ୍ଲେସ୍, ଆପଣ ଏଥିରେ ଅଲ୍ ୱାର୍ଲଡ କନେକ୍ଟେଡ୍। ଯେଉଁ ଯେକୌଣସି କଣ୍ଟ୍ରିର କଷ୍ଟମର ଆପଣଙ୍କୁ ଆପଣଙ୍କ ପ୍ରୋଫାଇଲ୍ ଆକ୍ସେସ୍ କଲା, ଆପଣଙ୍କ କାମ ଦେଲା, ଆପଣ ତାକୁ ଡେଲିଭର କରିବେ। ମିଡ଼ିଏଟ୍ ରହୁଛି ଫ୍ରି ଫିଭର.କମ୍। ଆପଣ କାମ ଡେଲିଭରି ହେଇସାରିଲା ପରେ ଆପଣ ପେମେଣ୍ଟ ଆପଣଙ୍କର ଆକାଉଣ୍ଟକୁ ଆସିବ। ପେମେଣ୍ଟରେ କୌଣସି ଅସୁବିଧା ନାହିଁ, କାହିଁକିନା ଫିଭର ସେ ଗ୍ୟାରେଣ୍ଟି ଦେଉଛି। ପେମେଣ୍ଟ ଉପରେ କୌଣସି ପ୍ରୋବ୍ଲେମ୍ ବି କ୍ରିଏଟ୍ ହେବନି ଫ୍ୟୁଚରରେ। ତ ଇଏ ସବୁ କାମ କରିକି ଆପଣ ଆରାମରେ ଆପଣ ମାସକୁ 10-15 ଟଙ୍କା କମେଇ ପାରିବେ। ସେଇଟା ଡିପେଣ୍ଡ କରୁଛି ଆପଣଙ୍କ ଉପରେ, ଆପଣ କେତେ ଟାଇମ୍ ଦେଉଛନ୍ତି। ଆପଣ ଯଦି ସିରିୟସଲି ଫୁଲ୍ ଟାଇମ୍ ହିସାବରେ ଆପଣ କରିବେ କି ଆପଣ ଦିନକୁ 4-5 ଘଣ୍ଟା ଟାଇମ୍ ଟାଇମ୍ ଦେବେ, ଏଥିରେ ଏକ୍ସପୋର୍ଟ ହେବା ପାଇଁ ଆପଣ ଚେଷ୍ଟା କରିବେ, ତ ନିଶ୍ଚିନ୍ତ ଭାବରେ ଆପଣ ଭଲ ପଇସା କମେଇବେ। ମୋର୍ ଦ୍ୟାନ୍ 50,000 ବି ଆପଣ ଇନକମ୍ କରିପାରିବେ ମନ୍ଥଲି। ଆଉ ଇଏ ଗୋଟେ ପ୍ଲାଟଫର୍ମ ହେଉଛି ଏମିତି ପ୍ଲାଟଫର୍ମ, ଆପଣ ଯେତେ କାମ କରି କରି ଆସିବେ, ଯେତେ ପୁରୁଣା ହେବେ, ସେତେ ଆପଣଙ୍କର ରେଭେନ୍ୟୁଟା ବଢ଼ିବ। କାହିଁକି, କେମିତି, ମୁଁ ଆପଣଙ୍କୁ ବୁଝାଉଛି। ଆପଣ ମନେ କରନ୍ତୁ ଗୋଟେ ମାସରେ ଦୁଇଟା କାମ କଲେ, ତ ଆପଣଙ୍କ ଦୁଇ ଜଣ କଷ୍ଟମର ଆପଣଙ୍କୁ ରେଟିଂ ଦେଲେ, ପଜିଟିଭ୍ ରେଟିଂ, ଓକେ। ତ ନେକ୍ସଟ ମନ୍ଥରେ ଆପଣଙ୍କୁ ଆଉ 2ଟା କାମ କଲେ, ତ ସେ କଷ୍ଟମର ଆପଣଙ୍କୁ ପଜିଟିଭ୍ ରେଟିଂ ଦେଲେ। ତ ପଜିଟିଭ୍ ରେଟିଂ ବାରମ୍ବାର ଆସିବା ଦ୍ୱାରା ଆପଣଙ୍କ ପ୍ରୋଫାଇଲ୍ ଧୀରେ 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 ଅପଗ୍ରେଡ଼ ହେଇ ହେଇ ଚାଲିବ। ଆଉ ଯିଏ ବି ସର୍ଚ୍ଚେବୁଲ୍ ହେଇପାରିବ ଆପଣଙ୍କ ପ୍ରୋଫାଇଲ୍। ଆପଣ ଯେତେବେଳେ ଏଠି ଜଣେ ସର୍ଚ୍ଚ କରିବ କି ଡାଟା ଏଣ୍ଟ୍ରି ପ୍ରୋଜେକ୍ଟ କି ଡାଟା ଏଣ୍ଟ୍ରି ୱାର୍କ ଆପଣଙ୍କର, ଡାଟା ଏଣ୍ଟ୍ରି ଅପରେଟର କି PDF to Word converter, ଯିଏ ସର୍ଚ୍ଚ କରିବ, ଆପଣଙ୍କ ପ୍ରୋଫାଇଲ୍ ଆସିପାରିବ। ଓକେ, ତ ସେଥିପାଇଁ ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ। ଧୀରେ ଧୀରେ ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ତ ତାପରେ ଆପଣ ସବୁ କିଛି ଜିନିଷ ଜାଣିପାରିବେ। ଓକେ, ତ ଆପଣ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଏଥିରେ ବହୁତ ଲୋକ ଅଛନ୍ତି, ବହୁତ ପିଲା ଅଛନ୍ତି, କଲେଜ ଷ୍ଟୁଡେଣ୍ଟ, ଯେଉଁମାନେ କି ଜବ୍ ହୋଲ୍ଡର ବି ଅଛନ୍ତି, ଯେଉଁମାନେ କି ଜବ୍ କରିକି ବି ଏତେ ରାତିରେ 2 ଘଣ୍ଟା 3 ଘଣ୍ଟା କାମ କରିକି ବି ଏକ୍ସଟ୍ରା ଇନକମ୍ ମାସକୁ କରିପାରୁଛନ୍ତି। ଭଲ ଗୋଟେ ହ୍ୟାଣ୍ଡସମ୍ ଆମାଉଣ୍ଟ ଗୋଟେ କରିପାରୁଛନ୍ତି ଏକ୍ସଟ୍ରା ଇନକମ୍। ତ ଆପଣ ବି ଚାହିଁଲେ କରିପାରିବେ। ତ ମୋ କହିବା କଥା ହେଉଛି, ଆପଣ ଯଦି ସିରିୟସଲି କିଛି ଗୋଟେ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତ ଆମେ ଟାଇମ୍ ଯେଉଁ ୱେଷ୍ଟ କରିଦେଉଛନ୍ତି, ଆପଣମାନେ ଯେଉଁ ଟାଇମ୍ ୱେଷ୍ଟ କରୁଛନ୍ତି, ମୋର କହିବା କଥା, ସମୟ ହେଉଛି ବହୁତ ମୂଲ୍ୟବାନ। ଥରେ ଆପଣ ସମୟ, ଯେଉଁ ସମୟ ଆପଣଙ୍କର ଚାଲିଯିବ, ସେ ସମୟ କେବେ ବି ଆପଣଙ୍କ ଲାଇଫ୍ରେ ରିଟର୍ନ ଆସିବ ନାହିଁ। ତ ସେ ସମୟକୁ ଆପଣ ପ୍ରପର ପ୍ଲାଟଫର୍ମରେ ଆପଣ ୟୁଟିଲାଇଜ୍ କରନ୍ତୁ, କିଛି ଗୋଟେ ନଲେଜ୍ ଗେନ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ତ ଆପଣ ବାରମ୍ବାର ଗୋଟେ ଜିନିଷ ଉପରେ ଯେତେବେଳେ ଫୋକସ୍ କରି ରହିବେ, କନସେନ୍ଟ୍ରେସନ୍ ଦେଇ ଦେଇ ଚାଲିବେ, ତ ନିଶ୍ଚିନ୍ତ ଭାବରେ ଆପଣ ସେଥିରେ ସକ୍ସେସ୍ କରିବେ। ଓକେ, ତ ଏ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଫିଭର.କମ୍ରେ ଆମେ କେମିତି ରେଜିଷ୍ଟର କରିବା। ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ଫ୍ରି, ଏଥିପାଇଁ କୌଣସି ଚାର୍ଜେସ୍ ଦେବାକୁ ପଡ଼େ ନାହିଁ, କମ୍ପ୍ଲିଟ୍ ଫ୍ରି ଅଛି। କେମିତି ଆମେ ଫିଭର.କମ୍ରେ ରେଜିଷ୍ଟ୍ରେସନ୍ କରିବା, ଆହୁରି ବି ବହୁତ ଗୁଡ଼ିଏ ଫ୍ରିଲାନ୍ସିଂ ପ୍ଲାଟଫର୍ମ ଅଛି, ତା ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଫିଭର.କମ୍ରେ କେମିତି ରେଜିଷ୍ଟ୍ରେସନ୍ କରିବା ଆଉ ପ୍ରୋଫାଇଲ୍ କେମିତି ତିଆରି କରିବା, କେମିତି ଆମେ ସର୍ଚ୍ଚ କରିବା କାମ ପାଇଁ।